ଆଜ୍ଞା, ଡିସିପି ଅଫିସକୁ ମୁଁ ଆସିବାର କାରଣ, ଭରତପୁର ଥାନାରେ ମୁଁ ଗୋଟେ ଏଫଆଇଆର୍ କରିଥିଲି। ହଁ, ଏଫଆଇଆର୍ କଲେ ସେ ଏଫଆଇଆର୍ର ମୋତେ ଯେଉଁ କପି ଦେବା କଥା, ସାରେ ମୋତେ କହିଲେ ବୋଲେ ତୁମେ ଆସ ସକାଳେ, ଖରାବେଳେ, ବେଳ ବୁଡ଼େ, ଏମିତି କହି କହି ମୁଁ ବହୁତ ଦିନ, 4-5 ଦିନ ଦୌଡ଼ିଲି। ଦୌଡ଼ିଲା ପରେ ଆଜ୍ଞା ମୋତେ ଦେଲେନି। ଆଉ ସେଇଥି ଯୋଗୁଁ ଡିସିପି ସାର୍ଙ୍କ ପାଖକୁ ଆସିଥିଲି। ଡିସିପି ସାରେ ସାଙ୍ଗେ ସାଙ୍ଗେ ଆମେ ଯାଉ ଯାଉ କହିଲେ ତାଙ୍କୁ ଫୋନ୍ ଲଗା ଭରତପୁର ଥାନାକୁ। ତାଙ୍କ ଲଗେଇଲେ, ଫୋନ୍ରେ କଥା ହେଲେ, କହିଲେ ତାଙ୍କର କେସ୍ ତୁରନ୍ତ ରିଜିଷ୍ଟ୍ରି କର ବୋଲି କହିଲେ ଆଜ୍ଞା। ଏତିକି ଆଜ୍ଞା। ସେ ବିଷୟରେ ସାର୍ କିଛି ପଚାରି ନାହାନ୍ତି। ଆଉ ସେ ବିଷୟରେ ଆଜ୍ଞା ମୁଁ ହଁ ସେୟା କହିଲି। ହଁ, ସେ କଥା ହଁ, ଧରା ହେବ ବୋଲି କହିଲେ। ବୋଲେ କେସ୍ କର, ସେ ଦୋଷୀକି ଧର ବୋଲି କହିଲେ। କହିଲେ ଆଜ୍ଞା। ନାଇଁ, କିଛି ଲେଖିନି ବାପ। ଲେଖିକି ଡିସିଙ୍କ ପାଖକୁ କିଛି ଆଣିନି। ଆକ୍ସନ୍ ତ ହେଇନି ବାପ। ଆପଣମାନଙ୍କ ଦ୍ୱାରା ମୋର ସତ ଘଟଣାଟା ନୁକିକିରି ରହିଯାଇଛି। ହଁ, ମୁଁ ଏଇଠେ ନିଶ୍ଚୟ ମୁଁ ନ୍ୟାୟଟା ପାଇବି ବୋଲିକିରି ମୁଁ ଆଉ କିଛି ଆଜ୍ଞା ଦେଖନ୍ତୁ ଏଇଟା। ହଁ ଆଜ୍ଞା, ଦଉ ଦଉ, କିଛି ଆଜ୍ଞା ମୋର ଚିନ୍ତା ନାହିଁ, ଆଦୌ ଚିନ୍ତା ଆଜ୍ଞା। ଆଜ୍ଞା, ମୋର ଭୋଜି ଦିନ ଯେତେ ଭାତ ଆଉ କ୍ଷୀରି ତରକାରୀ ବଳିଥିଲା, ବାସି ଭୋଜି ଆମେ 2 ଦିନ ପର୍ଯ୍ୟନ୍ତ ଆଜ୍ଞା ଖାଇଛୁ। ହଁ, ଲୋକଙ୍କୁ ବାଣ୍ଟିଛୁ। ହଁ, ଆଉ ତାପରେ ବୋଉ, ନୂଆ ବୋଉଟା ଆଇଛି ବୋଲି ଆଉ ସେଦିନ ତ ଘରେ ରୋଷେଇ ହେଇନଥିଲା। ସାନ ପୁଅକୁ, ସାନ ପୁଅ ନିଜେ ଯାଇକିରି ବାଇକ୍ ନେଇକିରି, ଏତିକି ଭଲ ପାଉଥିଲା ଯେ ସେ ବାଇକ୍ ନେଇକିରି ତା ପାଇଁ ଖାଇବାକୁ ଆଣିବାର ସିସିଟିଭିରେ ମଧ୍ୟ ଆଜ୍ଞା କ୍ୟାମେରା ଅଛି। ତା ରୁମ୍କୁ ନେବାର ଅଛି, ତାର ଥାଳିରେ ଢାଳିବାର ଅଛି, ସବୁ ଆଜ୍ଞା ସିସିଟିଭିରେ ଅଛି। ଆପଣମାନେ ସେଇଟାକୁ ମଧ୍ୟ ଦେଖେଇ ଦେଇପାରିବେ ସିସିଟିଭିରୁ। ମୁଁ ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ଏଇଟା ମିଛ ଆଜ୍ଞା। ସତ କୁଆଡ଼ୁ ଆଇବ? ବୋଉକୁ ଆମେ ନିର୍ଯାତନା ଦେବାର ଆଜ୍ଞା, ସେ ତ ଆମର କାମ ସରିଲା ଆଜ୍ଞା 2:30 ବେଳକୁ। ଆପଣ ଅନୁମାନ କରନ୍ତୁ, 2:30 ବେଳକୁ କାର୍ଯ୍ୟ ସରିଲା। 2:30 ବେଳକୁ ବୋଉ ଗଲା ତା ରୁମ୍କୁ। ହଁ, ପୁଅ ତ ଗଲା। ହଁ, କବାଟ ତ ଦିଆହେଲା। ହଁ, କବାଟ ଦିଆହେଲା ପରେ ଆଉ ସେଇଠୁ ପୁଅ ତ ରହିଲା, ବୋଉ ତ ରହିଲା। ସିଏ ତାଙ୍କର ଯାହା ନୀତି ନିୟମ କାମ ତାଙ୍କ ସେ ତାଙ୍କର କରିବେ, ସେଥିରେ ଆଜ୍ଞା ମୋର ଆଉ କ'ଣ ଦେଖିବାର ଅଛି ନା ଆଉ ଯିବାର ଅଛି? ତାପରେ କିଛି ନାହିଁ ଆଜ୍ଞା। ଆଜ୍ଞା, ଗୋଟିଏ ଦିନ ମୋର ଆଜ୍ଞା ତିନି ତିନିଟା ବୋଉ ଅଛନ୍ତି ଘରେ ଆଜ୍ଞା। ସୁନାଟା ପିନ୍ଧା ହେଇଥିଲା ନା? ନା, ଆମ ସୁନା ନା ସାର୍ଙ୍କର କିଛି ଆଣିନି ଆଜ୍ଞା। ଆମ ସାହିରେ ସବୁ ଲୋକ କହିବେ, କେବଳ ଗୋଟେ ଡ୍ରେସ୍ଟି ପିନ୍ଧିକିରି ଆସିଥିଲା। ହଁ, ସେ ଡ୍ରେସ୍ଟା ପିନ୍ଧିକିରି ଆସିଥିଲା। ହଁ ଆଜ୍ଞା, ଥାନା ଶୁଣିଲେନି, କେସ୍ଟା କଲେନି। ସିଏ କହିଲେ ଏଇଟା ଯେଉଁ ତୁମର ସୁନା ଆଉ ଟଙ୍କା ଯେଉଁ ନେଇଛି ବୋଉକୁ, ଏଇଟା ଗିଫ୍ଟ। ବୋଇଲେ ଆଜ୍ଞା ଥାନାରେ କହିଲି, ମୁଁ କହିଲି ଆଜ୍ଞା ଏଇଟା ଗିଫ୍ଟ ହେଲେ କାଲି ଆଇଆଇସିଙ୍କୁ କହିଛି ସାର୍। ସେ କଥାଟା ଆପଣ ପଚାରିଲେ, ସେ କଥାଟା କହୁଛି, ଟିକେ ମୋତେ କ୍ଷମା କରିବେ, ମୋ ଟିକେ ଭଲ ଭାବେ ଶୁଣି ଦିଅନ୍ତୁ ଆଜ୍ଞା। ଥାନା ଆଇଆଇସି ମୋତେ କହିଲେ, ବୋଲେ ତମେ ସେଇଟା ତୁମର ଗିଫ୍ଟରେ ଯିବ। ବୋଲେ ଆଜ୍ଞା, ଯଦି ବୋଉ ଆସିବ 12 ତାରିଖରେ, 13 ତାରିଖରେ ମନ୍ଦିର ଯିବି ବୋଲି କହିଲା। ମୋତେ ସବୁ ଆଇଆଇସି ସହ ସମସ୍ତେ ଗାଳି କଲେ। ନିଙ୍ଗରାଜ ଆଇଆଇସି ମୋତେ ଗାଳି କଲେ। ହଁ, ଆଉ ସବୁ ଲୋକ ମୋତେ ଗାଳି କରୁଛନ୍ତି।